ନମସ୍କାର, ଶୁଭ ସକାଳ। ଆଜି ଆପଣମାନଙ୍କୁ ଗଣିତ ବିଷୟରେ ଏକ କବିତା କହିବାକୁ ଚାହୁଁଛି। କବିତାର ଶୀର୍ଷକ ଗଣିତ। ପିଲାମାନେ ପାଠ ପଢ଼ୁଅଛନ୍ତି ସାହିତ୍ୟ, ଗଣିତ ଅବା ଜ୍ୟାମିତି। ବିଜ୍ଞାନ ସହିତ ପଢ଼ନ୍ତି ସିଏ ଇତିହାସ, ଭୂଗୋଳ ଛାଡ଼ିବ କିଏ? ପଢ଼ୁ ପଢ଼ୁ ଯଦି ନିଦ ଆସଇ, ଅଙ୍କ କଷି ଦେଲେ ନିଦ ଭାଙ୍ଗଇ। ଦ୍ୱିତୀୟ ଅବା ଚତୁର୍ଥ ପ୍ରହରେ ନିଦକୁ ତ ସିଏ ଦିଏ ପାହାରେ। ଯେତେ ଅଙ୍କ ସବୁ ବାକି ତ ଥିବ, ସେହି ସମୟରେ କଷି ତ ହେବ। ଆଗକୁ ଯେବେ ତ ଶ୍ରେଣୀ ବଢ଼ିବ, ଗଣିତର ପାଠ ବଢ଼ି ଚାଲିବ। ପାଟିଗଣିତକୁ ଛାଡ଼ିବ କିଏ? ବୀଜଗଣିତ ଯେ ବାଡ଼େଇ ହୁଏ, ତାକୁ ପରା ଯିଏ କରେ ଆପଣା, ଅଙ୍କଧାରା ସବୁ ସରଳ ଜଣା। ଜ୍ୟାମିତିର ଅଙ୍କ ଜଟିଳ ଥାଏ, ତ୍ରିକୋଣମିତିରେ ସରଳ ହୁଏ। ବୀଜଗଣିତର ପ୍ରୟୋଗ କଲେ ଅଙ୍କ ସବୁ ହୁଏ ସରଳ ଭଲେ। ଜ୍ୟାମିତିର ଭାଇ ଥାଏ କେଉଁଠି, ନାମ ତାର ପୁଣି ସେ ପରିମିତି। କ୍ଷେତ୍ରଫଳ ଆଉ ସେ ପରିସୀମା, ଘନଫଳ ପାଇଁ ତାର ଗାରିମା। ସାଇନି କସ୍କୁ ଛାଡ଼ିଛି କିଏ? ତ୍ରିକୋଣମିତିକୁ ଭୁଲି ନ ଯାଏ। ଯିଏ ଭଲ ପାଏ ତ୍ରିକୋଣମିତି, ଜଟିଳ ଅଙ୍କକୁ ନଥାଏ ଭୀତି। ଉଚ୍ଚ ଶ୍ରେଣୀ ପଢ଼ା ଆରମ୍ଭ ହେଲେ ସ୍ଥାନାଙ୍କ ଜ୍ୟାମିତି ଆସଇ ଭଲେ। ବୀଜଗଣିତକୁ ତ୍ରିକୋଣମିତି ସରଳ ହୁଏ ସ୍ଥାନାଙ୍କ ଜ୍ୟାମିତି। ସେଟ୍, ସମ୍ପର୍କ ଅବା ଫଳନ, ତା ସଙ୍ଗେ ଥାଏ ତ ଇଣ୍ଡକସନ। ପର୍ମୁଟେସନକୁ କଲେ ଆପଣା, ସାଜସଜ୍ଜା ହୁଏ ଘରକରଣା। ଯେ ଖେଳେ ଚାସ ଅବା ତ ଲୁଡ଼ୁ, ପ୍ରୋବାବିଲିଟି ଆଣେ ତା ମୁଡ଼ୁ। ଥ୍ରୀଡି ଜ୍ୟାମିତିକୁ ଯିଏ ପଢ଼ିବ, ଲାଇନ ପ୍ଲେନକୁ ସିଏ ଆଙ୍କିବ। କୋନ, ସିଲିଣ୍ଡର ଅବା ଗୋଲକ, ଅଙ୍କ କଷିଯାଏ ଦେଖି କୁହୁକ। ସବୁ ଧର୍ମ ତାର ପଢ଼ି ତ ଯାଏ, ସମୀକରଣକୁ ଡିରାଇଭ୍ କରେ। ଜ୍ୟାମିତି ହେଉ କି ସେ ପରିମିତି, ଡେରିଭେଟିଭ୍ ଦୂର କରେ ତା ଭୀତି। ଯେ କରେ ପ୍ରୟୋଗ ଡେରିଭେଟିଭ୍, ହଟି ନଥାଏ ଯେ ସିଏ ତ କଭି। ଇଣ୍ଟିଗ୍ରେସନକୁ ଯିଏ ପଢ଼ିଲା, ଅଙ୍କ ସବୁ ତାର ବଢ଼ି ତ ଗଲା। ପୂର୍ଣ୍ଣବର୍ଗ ଆଉ ସମୀକରଣ ଜାଣିଲେ ହୁଏ ତ ଇଣ୍ଟିଗ୍ରେସନ। ଦୁନିଆରେ ଅଛି ଯେତେ ଫଳନ, ନଥାଏ ସବୁର ଇଣ୍ଟିଗ୍ରେସନ। ତୁମେ ତାକୁ ଦେବ ଯେଉଁ ଫଳନ, ଝଅଟି କରିବ ଅବକଳନ। ମଡୁଲସକୁ ଯେ କରେ ଆପଣା, ଧନାତ୍ମକ ସଂଖ୍ୟା କରଇ ଗଣା। ଶୂନ୍ୟଠାରେ ଥିଲେ ସେ ମଡୁଲସ, ଡେରିଭେଟିଭ୍ର ନ ରହେ ଯଶ। ସରଳ ରେଖାର ସ୍ଲୋପ ଥିଲେ ତ ଡେରିଭେଟିଭ୍ର ସିଏ ତ ଅର୍ଥ। ଅବକଳନୀୟ ସମୀକରଣ ସମାଧାନ ଆଣେ ଇଣ୍ଟିଗ୍ରେସନ। ଯେମିତି ରୂପରେ କ୍ଷେତ୍ର ରହିଲେ କ୍ଷେତ୍ରଫଳ ପାଇଁ ଡରନି ଭଲେ। ସେଥିପାଇଁ ଅଛି ଇଣ୍ଟିଗ୍ରେସନ, କରିଦିଏ ସଙ୍ଗେ ତା ସମାଧାନ। ଗଣିତର ପାଠ ସରିବ ନାହିଁ, ଯେତେ କହୁଥିଲେ ଶୁଣିବ ଭାଇ। ଉଚ୍ଚତର ଶ୍ରେଣୀ ଗଣିତ ପାଇଁ ଆରଥରକୁ ତ କହିବି ମୁହିଁ। ଧନ୍ୟବାଦ। ଏଠାରେ ମୁଁ କହିବାକୁ ଚାହୁଁଛି, ଡେରିଭେଟିଭ୍ର ଓଡ଼ିଆ ଅର୍ଥ ଅବକଳନ। ଅବଶ୍ୟ ଇଣ୍ଟିଗ୍ରେସନକୁ ଓଡ଼ିଆରେ ମୁଁ କହିନି। ଇଣ୍ଟିଗ୍ରେସନ ଓଡ଼ିଆ ଅର୍ଥ ସମକଳନ। ସରଳ ରେଖାର ସ୍ଲୋପ୍ ତ ଆପଣମାନେ ଜାଣିଥିବେ। ଫଙ୍କସନ୍, ତାର ଓଡ଼ିଆ ଫଳନ। ତ ଏମିତି କିଛି ଓଡ଼ିଆ ଶବ୍ଦ, ଇଂରାଜୀ ଗଣିତ ଶବ୍ଦର ଓଡ଼ିଆ ଅର୍ଥ ମୁଁ ବ୍ୟବହାର କରିଛି। ଯେଉଁମାନଙ୍କର ଗଣିତ ଉପରେ ରୁଚି ଥିବ, ଆପଣମାନେ ତାକୁ ଜାଣିପାରିବେ। ଆରଥରକୁ ଉଚ୍ଚତର ଗଣିତ ଉପରେ କିଛି କହିବି କବିତା ଆକାରରେ। ରହୁଛି, ଧନ୍ୟବାଦ, ନମସ୍କାର।